ଆସିବା ସମୟରେ ଗୋଟେ ଜନ୍ତୁଟେ ଆହତ ହୋଇକି ପଡ଼ିଥିବାରୁ ଆମେ ତାକୁ ସେବା କରିବାକୁ ଯାଉଛୁ। ଏବେ ଦେଖନ୍ତୁ ସେ ପାଣି ଧରିକି ଆସୁଛନ୍ତି। ସେ ଜନ୍ତୁଟାର ଜୀବନ ବଞ୍ଚୁଛି କି ନ ବଞ୍ଚୁଛି ସେ କଥା ଆମେ କହିପାରିବୁନି। ଆମ ସେବାରେ ଆମେ ଲାଗିଛୁ। ସେ ଜନ୍ତୁଟା ହେଉଛି ଦେଖନ୍ତୁ, ଏ ଜନ୍ତୁକୁ ଜାଣିଛନ୍ତି ଆପଣ ବି? ଆପଣ ଯଦି ଜାଣିଛନ୍ତି କମେଣ୍ଟରେ ଲେଖିକି ପଠାନ୍ତୁ ଏ ଜନ୍ତୁର ନାମ କ'ଣ। ଇଏ ଆମର ସେବକ, ପଶୁ ସେବକ। ଯେଉଁଠି ଯାହା ଆହତ ହେଇକି ପଡ଼ିଥିବେ ଜନ୍ତୁ, ଇଏ ତାଙ୍କର ସେବାରେ ତୁରନ୍ତ ବାଧା ନ ଦେଇ କାମ କରିବାର ଅତି ଆପଣେଇ ନିଅନ୍ତି। ତାଙ୍କ ନାଁ ହେଉଛି ସୁଶାନ୍ତ କୁମାର ବିଶ୍ୱାଳ। ଜାଣି ହେଉନି ଏ ଜନ୍ତୁଟା ବଞ୍ଚିବ କି ନାହିଁ। ତାଙ୍କୁ ପାଣି ଗିଲାସଟେ ପ୍ରାୟ ପିଆଇ ସାରିଲୁଣୁ। ଆଉ ସେଇଠି ମନା କରିଦେଉଛି ଗ୍ଲାସ୍ ଦେଲେ ମୁହଁକୁ। ଆପଣ ବି ଦେଖୁଥିବେ, ମୁଁ ମିଛ କଥା ବି କହୁନି। ଅତି ଦେଖନ୍ତୁ ପଶୁଟାର ପଛପଟ ଅଙ୍ଗ ତ କିଛି କାମ କରୁନି, ଆଗ ଗୋଡ଼ ଦୁଇଟା ହେଇକି କାମ କରୁଛି, ବାକି ଆଉ ଅଙ୍ଗ ତାର କିଛି କାମ କରୁନି। ଦେଖନ୍ତୁ ଭଗବାନଙ୍କ ଦୟା, ସେ ପଶୁଟା ବଞ୍ଚୁଛି କି ନାହିଁ। ପ୍ରାୟ ଲୋକଙ୍କୁ ଆମେ ପଚାରି ସାରିଲୁଣୁ ଫୋନ୍ କରିକି ଏ ଜନ୍ତୁର ନାମ କ'ଣ, କେହି କହିପାରୁନାହାନ୍ତି। ଏବେ ଦେଖନ୍ତୁ ଲୋଡ଼ିଂ କରିକି ଧରିକି ଆସିଛୁ। ଏବେ ଚିକିତ୍ସାଳୟକୁ ନେଇକି ଯିବୁ ବୋଲି ଅସୁର କୁମାରୀ ବାଟରେ ଆମେ ଯାଉଛୁ ଏବେ ବର୍ତ୍ତମାନ। ଆମେ